କାଗଜ କଲମ ଧରି ମୁଁ ବସେଇ ହେଲେ କିଛି ପାରେ ନାହିଁ ଲେଖି ଯେବେ ତୁମ ସୁନ୍ଦର ଭାବନା ମୋ ସାମ୍ନାକୁ ଆସେ କେଜାଣି କାହିଁକି ଆପେ ଆପେ ହୋଇଯାଏ ଲେଖି ହଁ ମୁଁ ମାନୁଛି ତମେ ଅଜଣା ତମେ ଅଶୁଣା ପୁଣି ତମେ ନିରୀହ କୁଆଁରୀ ଫୁଲଟିଏ ତଥାପି ଆଜି କାହିଁକି ଭାରି ଇଚ୍ଛା ହୁଏ ତମ ପାଇଁ ଲେଖିବାକୁ ଧାଡ଼ିଟିଏ ତମ ପାଇଁ ଲେଖିବାକୁ ଧାଡ଼ିଟିଏ ଜଣତରେ ହେଉ ବା ଅଜାଣତରେ ଯେବେଠୁ ଆସିଲ ମୋ ଜୀବନେ ସତ ମୁଁ କହୁଛି ଈଶ୍ୱରଙ୍କୁ ଧନ୍ୟବାଦ ଦେଇଛି ଯେ କେତେ ମନେ ମନେ ଦେଇଛି ଯେ କେତେ ମନେ ମନେ ତୁମେ ହୁଏତ ବିଶ୍ୱାସ କରିବ କି ନାହିଁ ସେ କଥା ସିନା ମୁଁ ଜାଣେ ନା ବାସ୍ ଏତିକି ଜାଣିଛି ସତ କହିବା ଛଡ଼ା ମିଛ କହିବା ପିଲାଦିନୁ ହୋଇଛି ପରା ମୋତେ ମନା ହୋଇଛି ପରା ମୋତେ ମନା ଦୁଃଖ ବଦଳରେ ସୁଖର ପରଶ ମୋତେ ସେବେଠୁ ଛୁଇଁଛି ଯେବେଠୁ ମୁଁ ତୁମକୁ ମୋ ଜୀବନେ ସାରଥି ରୂପେ ପାଇଛି ଯେବେଠୁ ମୁଁ ତୁମକୁ ମୋ ଜୀବନେ ସାରଥି ରୂପେ ପାଇଛି ତୁମେ ହୁଏତ ଏ ଶବ୍ଦକୁ ସହଜରେ ଗ୍ରହଣ କରିପାରିବନି ତମେ ହୁଏତ ଏ ଶବ୍ଦକୁ ସହଜରେ ଗ୍ରହଣ କରିପାରିବନି ହେଲେ ମୁଁ ଚାହିଁଲେ ବି ହନୁମାନ ପରି ଛାତି ଚିରି ଏହାର ପ୍ରମାଣ ଦେଇପାରିବିନି ଶେଷରେ ଏତିକି କହିବି ବିଶ୍ୱାସରେ ଗଢ଼ା ବିଶ୍ୱାସର ବନ୍ଧ ପୁଣି ବିଶ୍ୱାସରେ ଆଗକୁ ବଢ଼େ ସେହି ବିଶ୍ୱାସ ଯେବେ ଅବିଶ୍ୱାସରେ ପରେ ସେବେଠୁ ସମ୍ପର୍କ ଛିଡ଼େ ସେବେଠୁ ସମ୍ପର୍କ ଛିଡ଼େ।